ଓଡ଼ିଆ ଷ୍ଟ୍ରବେରୀ ଭାରି ମିଠା ଆଉ ଭାରି ସୁଆଦିଆ। ଜୀବିକା ଅର୍ଜନର ମାର୍ଗ ବି ଦେଖାଇଛି ଷ୍ଟ୍ରବେରୀ। ଓ ଆଦିବାସୀ ଅଧ୍ୟୁଷିତ କୋଟିଆ ଅଞ୍ଚଳ ଗସ୍ତ କରି ଷ୍ଟ୍ରବେରୀ ଚାଷ ଦେଖି ବେଶ ଆନନ୍ଦିତ ହୋଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତେବେ କୋଟିଆର ଏ ରସାଳ ଷ୍ଟ୍ରବେରୀ ଖାଇ ମଧ୍ୟ ଆତ୍ମତୃପ୍ତି ଲାଭ କରିଛନ୍ତି ମୁଖ୍ୟ ଶାସନ ସଚିବ। କୋଟିଆ ଅଞ୍ଚଳର ବିକାଶକୁ ରାଜ୍ୟ ସରକାର ଫୋକସ୍ ଦେଇ ଆସୁଥିବା ବେଳେ କୋଟିଆବାସୀଙ୍କର ଏହି ବ୍ୟୟବହୁଳ ଚାଷ ସୃଷ୍ଟି କରିଛି ଏକ ନିଆରା ଉଦାହରଣ। ଏବଂ ଚାଷୀ ମଧ୍ୟ ବେଶ ଦୁଇ ପଇସା ରୋଜଗାର କରି ଖୁସି ଅଛନ୍ତି। ତେବେ କୋରାପୁଟ ଜିଲ୍ଲା ପ୍ରଶାସନ ଓ ITDA ପକ୍ଷରୁ 45 ଲକ୍ଷ ଟଙ୍କା ବ୍ୟୟରେ ଡଲିଆମ୍ରେ ହୋଇଛି ଏହି ଚାଷ। ତେବେ ପ୍ରାୟ 5 ଏକର ଜମିରେ ଏହି ଚାଷ କରାଯାଇଛି ଏବଂ ଚାଷ କରି ଲାଭବାନ ହୋଇପାରିଛନ୍ତି ସ୍ଥାନୀୟ ମହିଳା। ତେବେ ଗ୍ରାମର ମହିଳାଙ୍କର ବିକାଶ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିଲା, ଯେଉଁଥିରେକି ଆତ୍ମନିର୍ଭରଶୀଳତା ଲାଗି ଆଗ୍ରହ ଏବଂ ଜିଲ୍ଲା ପ୍ରଶାସନର ପ୍ରେରଣାକ୍ରମେ ଷ୍ଟ୍ରବେରୀ ଚାଷ କରି ଚଳିତ ବର୍ଷ 2 ଲକ୍ଷ ଟଙ୍କା ଲାଭ କରିଛନ୍ତି ମହିଳା। ତେବେ ଏହି ଅଞ୍ଚଳ ପରିଦର୍ଶନ କରି ମୁଖ୍ୟ ଶାସନ ସଚିବ ଚାଷୀମାନଙ୍କୁ ପ୍ରଶଂସା କରିଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ଚାଷ କରିବା ପାଇଁ ପ୍ରେରଣା ଦେଇଥିଲେ। ତେବେ ଏନେଇ କ'ଣ କହିଛନ୍ତି ମୁଖ୍ୟ ଶାସନ ସଚିବ, ଆସନ୍ତୁ ଶୁଣିବୁ। ଭଲ ଚାଷ କରାହେଇଛି, ଷ୍ଟ୍ରବେରୀ ଆମେ ଟେଷ୍ଟ କଲୁ, ବହୁତ ଭଲ କ୍ୱାଲିଟିର ଷ୍ଟ୍ରବେରୀ ଏଠି ଚାଷ ହୋଇପାରୁଛି ଆଉ କମ୍ପ୍ଲିଟଲି ଅର୍ଗାନିକ ୱେରେ କରାହେଇଛି। ମୁଁ ଭାବୁଛି ଆସନ୍ତା ଦିନରେ ଏଇଟା ବହୁତ ପପୁଲାର ହେବ ଏବଂ ସାରା ଓଡ଼ିଶା ବାହାରେ ମଧ୍ୟ ସେଲ୍ ହେବ। ଷ୍ଟ୍ରବେରୀ ଚାଷ ବର୍ତ୍ତମାନ ପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା ହେଲାଣି ଆଉ ବର୍ତ୍ତମାନ ଆଗକୁ ଚାହୁଁଛୁ ଆହୁରି ବି ଆଗକୁ ବଢ଼େଇବୁ। ଆଉ ଏତେ ଡିମାଣ୍ଡ ଅଛି ସାର୍, ଆମ ଗାଁରେ ଆସି ଲୋକ ନେଇଛନ୍ତି, ଆମେ ଦେଇପାରୁନୁ। ଆଗକୁ ଆଲୋଚନା କରୁଛୁ, ଆଗକୁ ଆଉ ବଢ଼େଇବୁ ଚାଷଟା, ଅନ୍ୟ ଗାଁରେ ଶିଖେଇବୁ, ଯାଇକି ସେମାନେ ବି ଆମଠୁ କେମିତି ଶିଖିପାରିବେ ଷ୍ଟ୍ରବେରୀ ଚାଷକୁ, ସେମାନେ ବି ଆଗକୁ ବଢ଼େଇ ପାରିବେ। ଷ୍ଟ୍ରବେରୀ ଚାଷଟା ଆମକୁ କୋରାପୁଟ ITDA ସାର୍ମାନେ ଆସିକରି ଆମକୁ ଗାଁରୁ 3-4 ଥର ଆସିକରି ମିଟିଂ କଲେ ଆଉ ସେଠି ହଳ ଚାଷ ଲଗେଇଲୁ। SHG ଗ୍ରୁପ ତରଫରୁ ଆମକୁ ଦେଇଥିଲେ, ହେଲେ ଏଇଟା ଆମେ ଗାଁ ଲୋକ ସବୁ ଲଗେଇକରି ଆମେ ଏ ଚାଷଟା କରିଥିଲୁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ଏବେ କୋଟିଆର ଷ୍ଟ୍ରବେରୀକୁ ନେଇକି ବେଶ ଚର୍ଚ୍ଚା କରାଯାଉଛି ଏବଂ ଯେଉଁଠି 3 ଦିନିଆ ଗସ୍ତରେ ରହିଥିଲେ ମୁଖ୍ୟ ଶାସନ ସଚିବ ସେ ମଧ୍ୟ ସେଠାକୁ ଯାଇଥିଲେ ଏବଂ ଚାଷ ସମ୍ପର୍କରେ ଅଧିକ ପଚାରି ବୁଝିଥିଲେ, ଷ୍ଟ୍ରବେରୀ ଖାଇଥିଲେ, ବେଶ ପ୍ରଶଂସା ମଧ୍ୟ କରିଥିଲେ ଆଉ ସେମାନଙ୍କୁ କିଭଳି ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥିଲେ, ମଧ୍ୟ ତାଙ୍କୁ ଯେଉଁ ଟିପ୍ସ ଦେଇଥିଲେ କ'ଣ ଆଲୋଚନା କରିଥିଲେ? ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, କଟିଆ ମାଟିରେ ଯେହେତୁ ପାହାଡ଼ିଆ ଅଞ୍ଚଳ, ସେଠି କୌଣସି ପ୍ରକାର ଚାଷ ହେଉନଥିବା ଯେଉଁ ଆଗରୁ ପ୍ରମାଣିତ ହୋଇଥିଲା, କିନ୍ତୁ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠି ଏକ ଉଦାହରଣ ସ୍ୱରୂପ ଷ୍ଟ୍ରବେରୀ ଚାଷ କରିବା ପାଇଁ ମନସ୍ଥ କରାଯାଇଥିଲା ଏବଂ ବ୍ୟୟବହୁଳ ଚାଷ ମଧ୍ୟ ଏଇଟା 45 ଲକ୍ଷ ଟଙ୍କା ବ୍ୟୟରେ ଏଠି ଷ୍ଟ୍ରବେରୀ ଚାଷ କରିବା ପାଇଁ ସେ ଗାଁ ଲୋକଙ୍କ ସମସ୍ତ ମହିଳାମାନଙ୍କୁ ଏକାଠି କରିକି ସେମାନଙ୍କୁ ତାଲିମ ଦେଇକି କର୍ଣ୍ଣାଟକରୁ ଏକ କମ୍ପାନୀରୁ ଚାରା ଆଣିକି ସେଠି ବୁଣା ଯାଇଥିଲା ଏବଂ ସେ ଦୃଶ୍ୟ ମଧ୍ୟ ଆମେ କିଛିଦିନ ତଳେ ଦେଖେଇଥିଲୁ, କିନ୍ତୁ ଆଜି ଯେଉଁ ନିଆରା ଦୃଶ୍ୟ ଦେଖିଲୁ, ସେ ଷ୍ଟ୍ରବେରୀର ରଙ୍ଗ ଲାଲ ଲାଲ ଷ୍ଟ୍ରବେରୀ ଏବଂ ଏହା ନିଶ୍ଚିତ ଭାବେ ମନଲୋଭା ଏବଂ ଏହାର ମନ କିଣି ନେଇଛି, ଏଇ ଯେଉଁ ଷ୍ଟ୍ରବେରୀ ମନ କିଣି ନେଇଛି ମୁଖ୍ୟ ଶାସନ ସଚିବଙ୍କର, ଯେହେତୁ ସେ ଏଇ ଯେଉଁ ଷ୍ଟ୍ରବେରୀ ଦେଖିଲେ ନିଶ୍ଚିତ ଭାବେ ସେଥିରୁ ସେ ଚାଖିଲେ ମଧ୍ୟ ସେ ଚାଖିବା ପରେ ଅତ୍ୟନ୍ତ ସୁଆଦିଆ ଷ୍ଟ୍ରବେରୀ ଏବଂ ଷ୍ଟ୍ରବେରୀ ଖାଇବା ପରେ ସେ ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କୁ ପ୍ରଶଂସା ମଧ୍ୟ କଲେ ଏବଂ ଯେଉଁ ପ୍ରଶାସନ ପକ୍ଷରୁ ତାଙ୍କୁ ଏ ପ୍ରେରଣା ପ୍ରୋତ୍ସାହନ ତାଙ୍କ ପ୍ରଶାସନର ଉଦ୍ୟମରେ ଏଇ ଯେଉଁ ଚାଷ କରାଯାଇଥିଲା ତାଙ୍କୁ ମଧ୍ୟ ପ୍ରଶଂସା କଲେ। ଏବଂ ଗୋଟିଏ କଥା କୁହାଯାଇପାରେ, ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ, ଆତ୍ମନିର୍ଭରଶୀଳ, ରୋଜଗାରକ୍ଷମ କରିବା ପାଇଁ ଯେଉଁ ଚାଷ ବ୍ୟୟବହୁଳ ଚାଷ ଲାଭଦାୟକ ଲାଭବାନ ଚାଷ କରାଯାଉଛି ସେଥିରେ ଷ୍ଟ୍ରବେରୀ ରାଜ୍ୟରେ ପ୍ରଥମ ଗୋଟେ 5 ଏକରରେ ଷ୍ଟ୍ରବେରୀ ଚାଷ କରାଯାଇଥିଲା ଏବଂ 5 ଏକରରେ ଯେଉଁ ଷ୍ଟ୍ରବେରୀ କୋଳି ଫଳିଥିଲା ତାହା ରାଜ୍ୟ ବାହାରକୁ ଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ତାର ଚାହିଦା ରହିଛି, ଡିମାଣ୍ଡ ରହିଛି। ସେଥିପାଇଁ ସେମାନେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଚଳିତ ବର୍ଷ 2 ଲକ୍ଷ ଟଙ୍କା ଲାଭବାନ ହୋଇଛି ଏବଂ ଲାଭବାନ କରିଛନ୍ତି ଏବଂ ସମସ୍ତ ମହିଳାମାନେ ସେଥିରେ ପଇସା ପାଇଛନ୍ତି, ଯାହାକୁ ନେଇକି ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ନିଶ୍ଚିତ ଭାବରେ ଏହି ବ୍ୟୟବହୁଳ ଷ୍ଟ୍ରବେରୀ ଚାଷ ଏକ ନିଆରା ଉଦାହରଣ ସୃଷ୍ଟି କରିଛି ଏବଂ ବିଶେଷ ଭାବରେ ମହିଳାମାନେ କିଭଳି ଆଗକୁ ଆସିବେ ଏବଂ ସେମାନେ ଆତ୍ମନିର୍ଭରଶୀଳ ହେବେ ସେ ଦିଗରେ ଏହି ପଦକ୍ଷେପ ଏକ ସୁନ୍ଦର ପଦକ୍ଷେପ ଏବଂ ଆଗକୁ ମଧ୍ୟ ଏଥିରେ ଆଗକୁ ଅଧିକରୁ ଅଧିକ କାମ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ମିଶ୍ର, ଆମ ସହିତ ଯୋଡ଼ି ହୋଇଥିଲେ। ଜୟପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।